ହାଏ, ହ୍ୟାଲୋ, ନମସ୍କାର। ମୁଁ ସିପ୍ରା। ମୁଁ ମୋ ଚ୍ୟାନେଲ୍ ଲେଟେଷ୍ଟ ସ୍ୱରୂପା ବ୍ଲଗରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର। ଆମ ଏପଟେ ମଙ୍ଗଳା ଓଷା ଚାଲିଛି। ତ ସମସ୍ତେ ପୂଜାପୂଜିରେ ବ୍ୟସ୍ତ ଅଛନ୍ତି। ମୁଁ ସକାଳୁ ଉଠିକି ମେଡ଼ିସିନ ବଗେରା ଖାଇ ଏବେ ଟିକେ ଖାଉଛି। ଦେଖନ୍ତୁ, ଏଇଟା କ'ଣ କି ଛେନା ଭଜା ଛେନା। ଦେଖନ୍ତୁ, ଖାଇସାରିଲିଣି, ଆଉ ଅଳ୍ପ ଅଛି। ଏଇଟା କ'ଣ କି ଆମର ଯେଉଁ ଦହି ଛେନାକୁ ଚିନିରେ ପାଗ ହେଇଛି, ଆଉ ସେଟା ଖାଉଛି। ଆଉ ମୋ ଝିଅ ପାଖ ଘରକୁ ଯାଇଛି ବୁଲିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ କଥା କ'ଣ କି, କିଛି ଦିନ ହେଲାଣି ମୁଁ ବ୍ଲଗ୍ରେ ଆସିପାରୁନଥିଲି, ବ୍ଲଗ୍ ବି କରିପାରୁନଥିଲି। ତାର ସେମିତି କିଛି ରିଜନ୍ ନାହିଁ। ମେନ୍ କଥା ହେଲା କ'ଣ କି, ଝିଅଟା ବହୁତ ଛୋଟ ଥିଲା ନା, ସେଥିପାଇଁ ତାର କେୟାର ନେବାକୁ ପଡ଼ୁଛି। ତାପରେ ଏଠି ମୁଁ ବର୍ତ୍ତମାନ ମୁଁ ମୋ ବାପ ଘରକୁ ଟିକେ ପଳେଇ ଆସିଛି, କିନ୍ତୁ ସେତେବେଳେ ମୋ ଶାଶୁଘରେ ଥିଲି। ତାପରେ ଆଉ ଗୋଟେ କାରଣ କ'ଣ କି, ଟାଇମ୍ ହିଁ ହେଉନଥିଲା। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଟାଇମ୍ ହିଁ ହେଉନଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ମଝିରେ ମଝିରେ କେତେବେଳେ ଟାଇମ୍ ପାଇଲେ କରିଦିଏ। ତ ସକାଳୁ ସକାଳୁ ମୁଁ ଏବେ ଏଇ ଯେଉଁ ଭଜା ଛେନା ଖାଉଛି। ଦେଖନ୍ତୁ, ଆପଣମାନଙ୍କ ଭିତରୁ ଯଦି କାହାକୁ ଭଜା ଛେନା ଭଲ ଲାଗେ, ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଡେରି ନ କରିକି ଶୀଘ୍ର ଦୌଡ଼ିକି ପଳେଇ ଆସନ୍ତୁ। କିଏ ଖାଇବେ? ଏବେ ଆମର ସକାଳୁ ଟିଫିନ୍ ହେବ ରୁଟି ଆଉ କଦଳୀ ଆଳୁ ଭଜା। କାହାକୁ କଦଳୀ ଆଳୁ ଭଜା ଭଲ ଲାଗେ, ଆସନ୍ତୁ ଖାଇବେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କଦଳୀ ଆଳୁ ଭଜା ବସେଇଛି। କାହାକୁ କଦଳୀ ଆଳୁ ଭଜା ଭଲ ଲାଗେ, ଆସନ୍ତୁ ଖାଇବେ। ଠିକ୍ ଅଛି, ଚାଲନ୍ତୁ ଆଉ ଟିକେ କଥା ହେଇଯିବା। ଏବେ ମୁଁ ଏହାକୁ ଟିକେ, ଏଇଟା ସିଝିନି, ସିଝିବାକୁ ଟାଇମ୍ ଲାଗିବ। ମୁଁ ଏଇଟା ଗୋଟେ ଘୋଡ଼େଇ ଦିଏ। ଓକେ, ଏଠି ଦେଖନ୍ତୁ, ଏଇଟା ଆମର ଅଟା ଚକଟା। ବେଶୀ ଜଣ ଖାଇବା ନାହିଁ, ବାକି 2 ଜଣ, ମୋ ଜେଜେମା ଆଉ ମୁଁ। ତ ସେଥିପାଇଁ ଅଟା ଚକଟାଟାକୁ ଚକଟିକି ରଖିଦେଇଛି। ଭଜାଟା ହେଇଗଲେ ରୁଟି ହେବ ଆଉ ଭଜା ହେବ, ଆମେ ଖାଇବୁ। ଛେନାଟା ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ, ଏଇଟା ହେଉଛି ସେଇ ଛେନା। ଦେଖନ୍ତୁ, ଏଟା କେତେ ବଢ଼ିଆ ହେଇଛି। ଏଇଟା ହେଉଛି ଭଜା ଛେନା। ତ ହାଇ ସାଙ୍ଗମାନେ, ଇଏ ହେଉଛି ମୋ ଝିଅ। ଦେଖ କେତେ ବଦମାସ ହେଉଛି। ସକାଳୁ ଶୋଇଥିଲା, ଏପର୍ଯ୍ୟନ୍ତ ଉଠି ନଥିଲା। ଏବେ ଆସିକି ଟାଇମ୍ କେତେ ହେଲାଣି? ଆସିକି କେତେ, 9:15 ହେଲାଣି। ମ୍ୟାଡ଼ାମ୍ ଉଠିଲେ 9ଟାରେ, 9ଟା 8:30 ପାଖାପାଖି ଉଠିଲେ। ଉଠିକି ଟିକେ ବୁଲିବାକୁ ଯାଇଥିଲେ, ଏବେ ଆସିକି। ତ ହାଇ କହିଦିଅ ଟିକେ, ହାଇ କହିଦିଅ, ହାଇ କହିଦିଅ, ହାଇ। ଆଉ କହିଦି ଏଠି ଏଠି କହିଦେଲୁ ଟିକେ। କୋ ମାମା, ମାମା, ହଁ, ବାବା, ବାବା, ବାବା କୁହ, ବାବା କହିଦିଅ, ବାବା କହିଦିଅ। ସିଏ ଏବେ ତା କାମ ପାଇଁ ବ୍ୟସ୍ତ ଅଛି। କହିଦିଅ ବାବା, କହିଦିଅ, କହିଦିଅ ବାବା କହୁନା। ଏଇଟା କିଏ କି? ତମେ ନା? ଏ ତମେ ନା? ତମ ନାଁ କ'ଣ? ନାନ୍ସି କହିଦିଅ। ମୋ ନାଁ ନାନ୍ସି କହିଦିଅ, ନାନ୍ସି। ତାକୁ ଭୋକ ଲାଗିଲାଣି ନା, ସେ ସେଥିପାଇଁ ଖାଇବା ପାଇଁ ଟିକେ ବ୍ୟସ୍ତ ଅଛି। ତ ଠିକ୍ ଅଛି, ଚାଲନ୍ତୁ। ଏବେ ମୁଁ ଏବେ ରୁଟି କରିବି, ତାପରେ ଇଏ ଖାଇବେ, ମ୍ୟାଡ଼ାମ୍ ଖାଇବେ, ହେଲା କି? ଏଠି ଆମର କଦଳୀ ଭଜା ରେଡ଼ି ହେଇଯାଇଛି। କେଉଁମାନଙ୍କୁ କଦଳୀ ଭଜା ଭଲ ଲାଗେ, ତ ଆସନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି କଦଳୀ ଭଜା ଖାଇବେ। ତ ଏଠି ଦେଖନ୍ତୁ, ମୋ ଝିଅ ଗୋଟେ ଗିନା ଧରିକି ବୁଲୁଛି ଖାଇବୁ ବୋଲି। ଧନ, ହାମ୍ ନା, ହାମ୍ ହାମ୍ ନା। ଓ ହେଇ, ପକେଇଦେଲା। ଆସ ଆସ ଆସ, ଖାଇବା ଆସ, ଖାଇବା ଆସ, ଆସ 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 ଆସ, ଖାଇବା ଆସ। ତ ସେ ଏବେ ଖାଇବ ତାର ଚୁଡ଼ା ଗୁଣ୍ଡ, ସେରେଲାକ୍। ଦେଖା, ଆସ ଆସ, ଖାଇବା ଆସ, ଆସ ଆସ, ଖାଇବା ଆସ। ସେ ଖାଇବ ନ ଖାଇବ ମୁଁ ଜାଣିନି। ସେ ଖାଉ, ସେ ଏବେ କାହିଁ ଖାଇବ? ସେ ଥାଉ। ହଁ, ପିଇବ ପିଇବ, ପାଣି ପିଇବ। ଏଇଟା ସେରେଲାକ୍ ଖାଇବ, ଏଇଟା ତାର ଚୁଡ଼ା ଗୁଣ୍ଡ ଖାଇବ ସେ ଏବେ। ଏଠି ଆମର ଡାଲମା ବସିଛି, ହେଇ ଆସିଲାଣି, ଆଉ ଟିକେ ଟିକେ ସିଝିବ ଡାଲମା। ଏଥିରେ ସବୁ ଆମର କଦଳୀ, ଆଳୁ ଆଉ ଆମର ଗାଜର ପକାଇ ଦେଇଛି। ମୋ ଝିଅ ଖାଇବ ନା, ତ ସେଥିପାଇଁ ତ ଡାଲମା ହେଉଛି। ଏପଟେ ଭାତ ହେଉଛି, ଭାତ ଫୁଟୁଛି। ତ ରୋଷେଇ ଚାଲିଛି। ଆଉ ତାପରେ ଆମର ଝିଅ ଟିକେ କାନ୍ଦୁଛି ମେମେ ହେଇକି। ଏଇଟା ହେଉଛି ଆମର, ଏଇଟା ମୋ ବାପ ଘର, ଏଇଟା ମୋ ଶାଶୁ ଘର। ଆସେ, ଆସୁନ ଆମ କାଖକୁ ଆଚ୍ଛା। ଏଇଟା ମୋ ବାପ ଘର, ଏଇଟା ମୋ ଶାଶୁ ଘର ନୁହେଁ। ଏଇଟା ଆମର ଦୁଇଟା ରୁମ୍। ଏଇଟା ଆମ ଫ୍ରିଜ୍ ହେଲା। ମୁଁ ଟିକେ ଘର ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ମୋ ମା ଫଟୋ। ଏଇଟା ମୋ ମା। ବର୍ଷେ ହେବ ମୋ ମା ଡେଥ୍ କରିଯାଇଛି। ଆଉ ଏଇଗୁଡ଼ା ସବୁ ଆମର, ମୁଁ ଥିଲାବେଳେ ଏଗୁଡ଼ା ସବୁ ଟିକେ ବେଶୀ ଟିକେ, ହଁ, ଥିଲା। ମୁଁ ତ ସେ ବେଶୀ ସଜଡ଼ା ସଜଡ଼ି କରେ ନା, ବାକି ମୋ ବାପା ଯାହା ସଜଡ଼ା ସଜଡ଼ି କରିଛନ୍ତି। ବାକି ମୋ ଜେଜେମା ଆଉ ମା ତ ନାହିଁ, ଆଉ ମୋ ଭାଇ ବାହାରେ ରହୁଛି। ଆଉ ଏଠି ଗୋଟେ ମୋର ହିଁ ଫଟୋ, ଦେଖନ୍ତୁ, ଏଇଟା ମୋ ଫଟୋ, ଏଇଟା ସାଇବାବାଙ୍କର ଫଟୋ। ଏଇ ମିରରଟା ହେଉଛି, ମୁଁ ଯେତେବେଳେ ଥିଲି ବି ଏଠି ମୁଣ୍ଡ ମୁଣ୍ଡ କୁଣ୍ଡାଏ, ଏଠି ଟିକେ ସଜ ହୁଏ ବା। ବାକି ଏଠି ଆଉ ଆମ ଘରେ ତ ଫିଲହାଲ କେହି ରହୁନାହାନ୍ତି, ବାପା ଭୁବନେଶ୍ୱରରେ ରହୁଛନ୍ତି, ମୋ ବାପା। ଏଇଟା ଦେଖନ୍ତୁ ମୋ ମା। ମୋ ମା ତ ଆଉ ନାହିଁ, ଆଉ ବାକି ଏଠି କେହି ରହୁନାହାନ୍ତି, ସେଇଥିପାଇଁ କିଛି ବି ସଜାସଜି ନାହିଁ, ସଜଡ଼ା ସଜଡ଼ି ନାହିଁ। ସବୁ ମାନେ ପଡ଼ିଛି ସେଇ ଟାଇପ୍, ସେମିତିଆ ସବୁ ପଡ଼ିଛି। ଆଉ ଏଇଟା ହେଇ ଦେଖନ୍ତୁ, ଦେଖେଇ ଦେଉଛି ଭଲସେ। ଆଉ ଏଇଟା ହେଉଛି ମୋ ସ୍କୁଟି। ଏଇଟା ମୁଁ ଝିଅ ବେଳେ ଯେତେବେଳେ ବାହା ନ ହେଇଥିଲି, ମୁଁ ଏଟାରେ ସ୍କୁଲ ଚଲେଇକି ଯାଏ। ଆଉ ଏବେ ଫିଲହାଲ ସେମିତି ପଡ଼ିଛି, ଭାଇ ଆସିଲେ କେତେବେଳେ ଚଲାଏ, ନହେଲେ ସେମିତି ପଡ଼ିଛି। ଆଉ ଏଇଟା ହେଉଛି ଆମର ଉପରକୁ ଯିବା ପାଇଁ ରାସ୍ତା, ବାକି ଏଇଟା ସିଢ଼ି ଘର। ଆଉ ଏଇଟା ହେଉଛି ଆମର, ଏଇଟା ଆଉ ଗୋଟେ ରୁମ୍। ଏଇଠି ଆମ ଠାକୁର ଅଛନ୍ତି ଏଇଠି, ଦେଖନ୍ତୁ। ଏଇଠି ଆମର ଶାଳଗ୍ରାମ ଥିଲେ, କିନ୍ତୁ ଯେହେତୁ ଆମେମାନେ କେହି ରହୁନୁ, ତେଣୁ ପାଖ ଘରକୁ ଦେଇଦେଇଛୁ, ସେମାନେ ପୂଜା କରୁଛନ୍ତି। ଆଉ ଏଇଟା ସାଇବାବା ଆମର। ଆଉ ଏଇଠି ସବୁ ଭୋଗ ସାମଗ୍ରୀ ସବୁ ଅଛି, ଏଗୁଡ଼ା ସବୁ। ଆଉ ସବୁ ଘର ଏଠି ବେଶୀ କିଛି ସଜଡ଼ା ସଜଡ଼ି ନାହିଁ ଏସବୁ। ଆଉ ଏଇଟା ସବୁ ଆମ ମାଆର ସବୁ ଆଟାସ ଫାଟାସ, ଏଗୁଡ଼ା ସବୁ ବି ଭାଙ୍ଗି ଭୁଙ୍ଗି ଅଧେ ଗଲାଣି। ଏବେ ଏଟାରେ ତ ମୁଁ ଆସିଲେ ଶୁଆ ବସା କରେ, ବାକି ତାପରେ ସେମିତି ପଡ଼ିଥାଏ। ଆଉ ଏଇଆ, ଆଉ କ'ଣ। ଏଇଟା ଆମ ଘର ବାହାରଟା। ଏଇଟା ଆମର ଜଣେ ସାନବାପାଙ୍କ ଘର ହବ, କକେଇଙ୍କ ଘର ହବ। ଆଉ ଆମର ବାଡ଼ି ହେଉଛି ଆମର ବାହାରେ, ଏଇ ଭିତରକୁ। ସେ ବାଡ଼ି ହେଉଛି ଏଇଟା ଆମ ଚଉଁରା। ଆଉ ତାପରେ ଏଇଟା ଆମର ସେ ଆମ ବଡ଼ ବାପାଙ୍କ ଘର। ବାକି ଏଇଟା ବାହାର ଘର। ଆଉ ସିଆଡ଼କୁ ଆମର ରୋଡ଼ ସାଇଡ଼୍, ସିଆଡ଼କୁ ଭିତରକୁ ଅଛି ରୋଡ଼, ସିଆଡ଼କୁ ଅଛି। ଆଉ ତ ସାଙ୍ଗମାନେ, ତ ଆପଣଙ୍କୁ ଘର ବୁଲେଇକି ଦେଖେଇଦେଲି। ଆଉ କଥା କ'ଣ କି, ଝିଅ, ମୋ ଝିଅ ଜମା ବି ମୋତେ ବି କଥା କରେଇ ଦେଉନି। ସେ ଖାଲି କାନ୍ଦୁଛି ଆଉ ସେ ଖାଲି କହୁଛି କି ମୋତେ ଧରିକି ବସ। ଦେଖ ଦେଖ, ଗୋଟେ ପିଲା କେତେ ବଦମାସ ହେଉଛି। ଗୋଟେ ବିସ୍କୁଟକୁ ଆଣିକି ପୁରା ଟିକିଏ ନାକରୁ ଖାଇକି ତାକୁ ଧରିକି ବସିଛି। ଆଉ ସେ ମୋତେ ଜମା ବି କଥା କରେଇ ଦେଉନି। ମୁଁ ତାକୁ ଧରିକି ଟିକେ ବ୍ଲଗ୍ ବନଉଥିଲି ତ ସେ କାନ୍ଦିଲା, ମୁଁ ଆଉ କଥା ହେଇପାରିଲିନି। ଆଉ ତ ତାକୁ ପୁଣି ଧରିକି ବସିଗଲି। ଆଉ ସେ ଏବେ ଟିକେ କ୍ଷୀର ହିଁ ଅଛି, ମୁଁ ତାକୁ କ୍ଷୀର ଟିକେ ପିଇବି ବୋଲିକି ସେ ବସିଛି। ତାକୁ କ୍ଷୀର ପିଇବା। ହଁ, ତ ଠିକ୍ ଅଛି। ଆଉ ମୁଁ ଆଜି ତ ବେଶୀ କିଛି ବ୍ଲଗ୍ କରିପାରୁନି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର।